ଗ୍ରାମସଭାରେ ସରକାରୀ ନିୟମକୁ ଉଲ୍ଲଙ୍ଘନ, ପଞ୍ଚାୟତରେ ତାଲା ପକାଇଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ବ୍ଲକ ସୋଳମପୁର ପଞ୍ଚାୟତ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଲୋକେ। ଗତକାଲି ଗ୍ରାମସଭା ଆୟୋଜନ ହେବାକୁ ଥିବାବେଳେ ଲୋକମାନେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି। ଅଭିଯୋଗ ଅନୁଯାୟୀ ଆଜି ଗ୍ରାମସଭା ହେବାକୁ ଥିବାବେଳେ ସରକାରୀ ନିୟମକୁ ଉଲ୍ଲଙ୍ଘନ କରାଯାଇଥିବାର ଲୋକମାନେ ଅଭିଯୋଗ କରିଛନ୍ତି। ପୂର୍ବରୁ ମଧ୍ୟ ଗ୍ରାମସଭାରେ ନିୟମକୁ ଉଲ୍ଲଙ୍ଘନ କରାଯାଇ ହୋଇଥିବା ଗ୍ରାମସଭାକୁ ଲୋକେ ବିରୋଧ କରିବା ସହ ପ୍ରଶାସନ ନିକଟରେ ଅଭିଯୋଗ କରିଛନ୍ତି। ଅନ୍ୟପଟେ କାର୍ଯ୍ୟନିର୍ବାହୀ ଅଧିକାରୀ, ସରପଞ୍ଚ ଓ ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କଲେ ବି କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଛି। ଏହାସହ ବିଭିନ୍ନ ସମୟରେ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ରହିବା ସହ ଅଧିକାରୀମାନେ ଆସୁନଥିବା ବେଳେ ଲୋକମାନେ ବିଭିନ୍ନ କାମ ପାଇଁ ଆସି ବାରମ୍ବାର ନିରାଶ ହୋଇ ଫେରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏଠି ପ୍ରଶ୍ନ ଉଠୁଛି ଯେ ଏପରି ବାରମ୍ବାର ଅଭିଯୋଗ ହୋଇଥିଲେ ସୁଦ୍ଧା ପ୍ରଶାସନ କାହିଁକି ଏହି ସମସ୍ୟାର ସମାଧାନ କରୁନାହାନ୍ତି କି ଏଥିପ୍ରତି କୌଣସି ଦୃଷ୍ଟି ଦେଉନାହାନ୍ତି, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀରୁ କମଳାକାନ୍ତ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ ଡଟ୍ ଇନ୍ କରାଯାଉଛି। ଏନେ କ'ଣ କହିବା, ଯେ ନୋଡାଲ ଅଫିସର ଅଛନ୍ତି, କ'ଣ ପାଇଁ ବନ୍ଦ ରହିଛି? ମୁଁ ଆସିଲା ପରେ ଖାଲି ଏତିକି ଜାଣିଲି ଯେ ଆକ୍ଚୁଆଲି ଠିକ୍ସେ ପ୍ରଚାର ହୋଇନଥିଲା, ଆଉ ସେଥିପାଇଁ ଗ୍ରାମବାସୀ କ୍ଷୁଦ୍ର ଆକାରରେ ଗୋଟେଇ ଯାଇଥିଲା ଯେ ଠିକ୍ସେ ପ୍ରଚାର ହୋଇନି, ଆମେ ମ୍ୟାଡ଼ାମ୍ ଆମକୁ ଜଣା ହୋଇନଥିଲା, ଆଉ ତାଙ୍କର ନୋଟିଫିକେସନ୍ ବି ଯାଇନି। ପୂର୍ବରୁ ମଧ୍ୟ ଏଇଭଳିଆ ସମାନ ଅବସ୍ଥା ହୋଇଥିଲା, ସେମାନେ ଅଭିଯୋଗ କରିଥିଲେ ଜନଶୁଣାଣିରେ, କିନ୍ତୁ କ'ଣ ପାଇଁ ସେଥିରେ ଆକ୍ଚୁଆଲି ଯେଉଁ ଯିଏ ବି ଥିଲେ ସିଏ ତାର ଉତ୍ତର ଦେଇପାରିଲେ। ଆକ୍ଚୁଆଲି ସେତେବେଳେ ତ ମୁଁ ଆଉ ଆସିନଥିଲି, ସେଥିରେ ମୁଁ ଆସିଲା ପରେ ଜାଣିଲି ଯେ ଏସବୁ ଜିନିଷ ହେଇଛି। ଏବେ ଆସିଲେ ଆପଣ କ'ଣ ଦେଖିବେ, ତ୍ରୁଟି କେଉଁଠି ରହୁଛି, କାହିଁକି ତ୍ରୁଟି ଆମେ ସମସ୍ତଙ୍କୁ ନେଇକି ସମସ୍ତଙ୍କୁ ବିଚାର ବିମର୍ଶ ନେଇକି ଆମେ କରିବା ଉଚିତ ହେବ, କାହିଁକିନା ଏଇଟା ଗ୍ରାମସଭା, ଏଇଟା ସମସ୍ତଙ୍କ ପାଇଁ ହେଉଛି। କାହା କେଉଁମାନେ ଯେ ଯେଉଁ ମାଇକ୍ ବଜେ ଡିକ୍ଲେୟାର କରିବା କଥା କାହିଁକି କରାଯାଉନି, ତ ଦଳୀୟ ଚାପରେ କରାଯାଉ? ଦଳୀୟ ଚାପ ବୋଲି କିଛି ନାହିଁ, ଏଇଟା ହେଉଛି ଆମର ମାନବିକତା, ଏଥିରେ ଆମେ କୌଣସି ପ୍ରକାର ତ୍ରୁଟି ରହିବା କଥା ନୁହଁ, ଆମେ ଏଥିରେ ଏକମତ ଆଉ ଆସନ୍ତାକାଲି ଡିସାଇଡ଼ ହେଇଛି। ପ୍ରଚାର ପ୍ରସାର କାହା ଦାୟିତ୍ୱରେ? ପ୍ରଶାସନ ତ୍ରୁଟି ରହିଛି ବୋଲି ଆପଣ ଅନୁଭବ କରୁଛନ୍ତି? ନିଶ୍ଚିତ ଗ୍ରାମବାସୀ ଯେତେବେଳେ କ୍ଷୁଦ୍ର ଅଛନ୍ତି, ନିଶ୍ଚିତ କିଛି ନା କିଛି ତ୍ରୁଟି ରହିଛି। ସମାଧାନ କ'ଣ ଆଜି କ'ଣ ବନ୍ଦ ରହିଲେ ସମାଧାନ? ଆଜି ଆଜିରେ ଆମେ ଡିସାଇଡ଼ କଲୁ ଯେ ଆସନ୍ତାକାଲି ଏଥିରେ ଆମେ ଦିନ ତାର ଗ୍ରାମସଭା, ଆଉ ଦୀର୍ଘ ଦିନ ହେବ ପଞ୍ଚାୟତ କାର୍ଯ୍ୟାଳୟ ବନ୍ଦ ରହୁଛି, ଏକଥା ମଧ୍ୟ କୁହାଯାଉଛି। ଏଥିରେ ମୁଁ ଗୋଟେ ଜିନିଷ କହିବି, ଯେହେତୁ ପଞ୍ଚାୟତରେ ଗୋଟେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ସାର୍ ତିନିଟା ଚାରିଟା ଭିତରେ ଚାର୍ଜ ରହୁଛନ୍ତି, ତେଣୁକରି ସେଥିପାଇଁ ହୁଏତ ଏଇଟା ମୁଁ ଏଇଟା ମୋର ଉପରିସ୍ଥ କର୍ମଚାରୀ ସାର୍ ଜଣେଇବି। ସାର୍, ଯେଉଁ ଗୋଟେ ଅଭିଯୋଗ ହେଉଛି ଗ୍ରାମସଭା ଖାତା ପଞ୍ଚାୟତ ନେଇ ସରପଞ୍ଚଙ୍କ ପାଖରେ ରହୁଛି, ଏହା କେତେ ଦୂର ଯଥା ବୁଲାଉଛନ୍ତି? ନାଇଁ, ତା ବିଷୟରେ ମୁଁ ଉପରସ୍ଥ ଅଧିକାରୀଙ୍କୁ ଜଣେଇଦେବି। ସେଥିରେ ସେ ସାର୍ ଜାଣିଛନ୍ତି କି ଖାତା କେଉଁଠି ଅଛି? ଏବେ କେଉଁଠି ଅଛି ସାର୍ ଜାଣିଛନ୍ତି ଖାତା ରହିଛି? ଜାଣିଛନ୍ତି କେଉଁଠି ଅଛି? କହୁନାହାନ୍ତି? ନାଇଁ, ଏବେ କେଉଁଠି ଅଛି କହିଛନ୍ତି?